Hola, mamá, ¿sabes? Ay, una de las muchas gracias, voy a decir, gracias. ଦରିଦ୍ରତାର କୋଷାଘାତରେ ଅସହାୟ 82 ବର୍ଷର ବୃଦ୍ଧ ଏବଂ ତାଙ୍କର ପରିବାର କଥାରେ ଅଛି, ଦୁଃଖ ଯେତେବେଳେ ଆସେ ସାଥିରେ ଭାଇ ବନ୍ଧୁ କୁଟୁମ୍ବମାନଙ୍କୁ ନେଇ ଆସେ। ସେବତୀନାଥଙ୍କ ସ୍ୱାମୀ ଭ୍ରମରନାଥ ତୁମ୍ଭା ଅଣ୍ଡେଇ ସାହି ପଞ୍ଚାୟତର ମହିରା ଗ୍ରାମର ବିପିଏଲ ପରିବାର। ସ୍ୱାମୀ ପରିତ୍ୟକ୍ତା ଝିଅ ଏବଂ ଶଯ୍ୟାଶାହି ସ୍ତ୍ରୀକୁ ନେଇ ତାଙ୍କ ପରିବାର ଦରିଦ୍ରତାର ଯାତନାରେ ପେଶି ହୋଇ ପଡ଼ିଛନ୍ତି ଭ୍ରମରନାଥ। ବଡ଼ ଝିଅ ବିବାହ ହୋଇ ମଧ୍ୟ ବାପ ଉପରେ ବୋଝ, ଶାଶୁଘର ଲୋକେ ବିଦା କରିଦେଇଥିଲେ ଏବଂ ଏକମାତ୍ର ପୁତ୍ର ସନ୍ତାନକୁ ରଖିଥିଲେ। ଶାଶୁଘର ଲୋକେ ଯୌତୁକ ପାଇଁ ଘରୁ ତଡ଼ି ମା ପାଖରୁ ପୁଅ ଛଡ଼େଇ ନେଇଥିଲେ। ତାହା ସହିତ ଶାଶୁଘର ଲୋକ ତାଙ୍କ ବଡ଼ ଝିଅଙ୍କ ନାମରେ 30,000 ଟଙ୍କାର କିସ୍ତି କରି ମାଡ଼ ମାରି ବିଦା କରିଦେଇଥିଲେ। ସେ ପରଘରେ ବାସନ ମାଜି କିସ୍ତି ସୁଝୁଛନ୍ତି ବୋଲି କହିଥିଲେ ବଡ଼ ଝିଅ। ତାଙ୍କ ବାପା ଭ୍ରମରନାଥ ଆର୍ଥିକ ସମସ୍ୟା ଦେଖି ତାଙ୍କ ସାନ ଝିଅ ଘରୁ ଗୋଡ଼ କାଢ଼ିବାକୁ ବାଧ୍ୟ ହୋଇଥିଲା। ଭ୍ରମରନାଥ ଏବେ ରୋଗ ଶଯ୍ୟାରେ ନିଜ ସ୍ତ୍ରୀ ଏବଂ ଶାଶୁ ଘରେ ବିଦା ହୋଇ ଆସିଥିବା ଝିଅକୁ ଖାଇବାକୁ ଯୋଗାଇବା ପାଇଁ ସମ୍ପୂର୍ଣ୍ଣ ଅକ୍ଷମ। ଘର ଖଣ୍ଡେ ତାଙ୍କ ପାଇଁ ଆକାଶ କୟାଁ ଚିଲିକା ମାଛ ସଦୃଶ। ବାରମ୍ବାର ଶୁଣ୍ଢି ପିଣ୍ଡା ହୋଇ ପଞ୍ଚାୟତ ଅଫିସରୁ ବ୍ଲକ ପର୍ଯ୍ୟନ୍ତ ଯାଇ ଯାଇ ନିରାଶ ହେବା ପରେ ଗଣମାଧ୍ୟମରେ ସହାୟତା ନେଇଛନ୍ତି। ମରଣ ସହିତ ଲଢ଼ୁଛନ୍ତି ଭ୍ରମରନାଥ ଏବଂ ତାଙ୍କ ସହିତ ତାଙ୍କର ସ୍ତ୍ରୀ ଏବଂ ବଡ଼ ଝିଅ। ଆଖିରୁ ସୁଖୁନି ଲୁହ। ଆମ ନ୍ୟୁଜେନ୍ ଓଡ଼ିଆ ପ୍ରତିନିଧିଙ୍କ ଆଖି ଅଟକି ଯାଇଥିଲା ଭ୍ରମରନାଥଙ୍କ ପରିବାରର ଅସହାୟତା ଦେଖି। ତାଙ୍କ ପରିବାରକୁ ଆଶ୍ୱାସନା ଦେଇ ଘର ଖଣ୍ଡେ ଇନ୍ଦିରା ଆବାସ ଯୋଜନାରେ ଏବଂ ସରକାରୀ ସାହାଯ୍ୟ କରିବା ପାଇଁ ଖବର ମାଧ୍ୟମରେ ପ୍ରଶାସନକୁ ଜଣାଇବାର ପ୍ରତିଶ୍ରୁତି ଦେଇ ଫେରିଛନ୍ତି। ତେବେ ଦେଖାଯାଉ ପ୍ରଶାସନ ଏ ଘଟଣାରେ କି ପଦକ୍ଷେପ ନେଉଛନ୍ତି। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜନ୍ ଓଡ଼ିଆ ଡଟ୍ ଇନ୍। ଭଙ୍ଗା ଘରେ ପଡିକି ରହିଛ କେମିତି? ସରପଞ୍ଚ କହିନ, ଏ ଚାଳ ଘର ସରପଞ୍ଚ କହିନ? ତେବେ ଆଜ୍ଞା ଏଇଭଳି ଅଛି। ଆପଣ ଦେଖନ୍ତୁ, ଆଉ ଯୋଗୀ ଲୋକ ଭିକ୍ଷ ମଗେଇଲେ ଭାତ ଖାଇ, ଆଉ ଚାଲିପାରୁନି ଗୋଡ଼ ହାତ ସମୟ, ଆଉ କ'ଣ ଆଜ୍ଞା କରିବି? ସେ ବିପିଲ ମାନେ ମିଳୁଛି, ଯାଇ ଦୁଃଖ ସୁଖେ ଝିଅ ମୋର ଆଜ୍ଞା ବଢ଼ାଏ ଜଣ ଘରେ ବଢ଼ ବାସନ ବାଜୁଛି ଆଜ୍ଞା। ବିଭିନ୍ନନାଥ ମୋ ବାପାଙ୍କ ନାଁ ମମନାଥ, ମୋ ମାଆଙ୍କ ନାଁ ଶିବଦିନାଥ। ମୋର ବାହାର ହେଇଥିଲା, ଏଣୁ ମୋତେ ଯୌତୁକରୁ ନିର୍ଯାତନା ଦେଉଛନ୍ତି, ସବୁବେଳେ ମାରଧର କରୁଛନ୍ତି, ଖାଇବାକୁ ପିଇବାକୁ ଦେଉନାହାନ୍ତି, ସବୁବେଳେ ମାରଧର କରି ମୋ ପିଲାକୁ ମୋଠୁ ଛଡ଼େଇ ରଖିଛନ୍ତି। ଆସି ମୋ ବାପା ମାଆଙ୍କ କତିରେ ଭଙ୍ଗ ଉଡ଼ିଆରେ ପଡ଼ିଛି, କିନ୍ତୁ ମୋ ପୁଅକୁ ଦେଉନାହାନ୍ତି। ମୋ ପୁଅ ମୋ ପୁଅ କଥା ବହୁତ ମନେ ପଡ଼ୁଛି। ତମ ସ୍ୱାମୀ କିଛି କହିଲାନି? ଫୋନ୍ ଫୋନ୍ କିଛି କରୁନାହାନ୍ତି? ନା, ଫୋନ୍ ଫାନ୍ କିଛି କରୁନାହାନ୍ତି, କିଛି କରୁନାହାନ୍ତି। ବାପା ମା ମାରିବେ, ଭଉଣୀ ମାରିବେ, ସିଏ ମାରିବେ, ବାପା ମା ଧର ମାରିଲେ ସେ ବି କିଛି କରିବେ। ଏଇଟା କ'ଣ ପାଇଁ ତମକୁ ସେ ମରାଧରା କରୁଛନ୍ତି? ମୁଁ କିଛି ନାଇଁ ବୋଲେ ସେଥିଲାଗି ତାଙ୍କ ଜିନିଷରେ ଚଳିଲେ। ମୋତେ କହିଲେ ତୋ ବାପା ଦେଇଛି, ତୋ ମା ଦେଇଛି, ତୁ ଚଳୁଛୁ, ଖାଇବାକୁ ପିଇବାକୁ ଭଳା କରିବେ, ନଗେଇବାକୁ ପିଇବା କରିବେ, ମାରଧର କରିକି ମୁଁ ସେଠୁ ଆସିଛି। ମୋ ପିଲାକୁ ଛଡ଼େଇକି ରଖିଛନ୍ତି, ଦେଉନାହାନ୍ତି, ମୋ ପୁଅକୁ ଦେଉନାହାନ୍ତି ଯେଉଁଟା, ମୋ ପୁଅ କଥା ବହୁତ ମନେ ପଡ଼ୁଛି। ଦସ୍କତ ମାରିକି ମୋ ପୁଅ ମୋତେ, ମୋ ବାପାଙ୍କୁ କହିଲି, ମା ଆଜ୍ଞା ତୁ ଝିଅକୁ ନେଇ ଯାଉଟେ, ଯେତେ ମୋ ପୁଅକୁ ଛଡ଼େଇ ରଖିଛନ୍ତି, ଦେଉନାହାନ୍ତି। ଆଉ ବାପା ମୁଁ କ'ଣ ଆଉ କହିବି? ସେବତୀନାଥ ଘର ମୟୂରା
ଆଜି ତମର କୋଉ ଘର ବିଷୟରେ କୁହନ୍ତୁ, ମାନେ କଣ ତମ ଘର ଘର ନାହିଁ ଘର ନାହିଁ ବୋଲି ଚାଳ ଘର ମାଟି ଘରେ ପଡିଛୁ ଆଉ କଣ କରିବୁ, ନାଇଁ ନାଇଁ ଆଉ କଣ କରିବୁ। ତମକୁ ସରପଞ୍ଚ କହିନ? ସରପଞ୍ଚକୁ କହିଲା ବେଳକୁ ସରପଞ୍ଚ ଶୁଣୁନାହାନ୍ତି। ଆଉ ଅବା କିଏ କିଏ ସବୁ ଅଛନ୍ତି? ଝିଅ ଅଛି, ବୋପା ଅଛି, ବୋପା ମା ଦିଟା ଝିଅ। ଆଉ କଣ ଝିଅକୁ କଣ ଝିଅକୁ ବାହାଘର କରିଥିଲି, ନେଇକି ସେ ରଘୁଆହାର ନେଇ ବାହାଘର କରିଥିଲି। ଆଉ ସିଏ କହିଲେ ତମ ଝିଅକୁ ନେଇଯାଅ, ଆଉ ଆଉଠାଇ ନେଇକି ଦ୍ୱିତୀୟ କରିଦେବ, ଆଉ ଝିଅକୁ ଆଣିକି ମୁଁ ତ ପୋଷୁଛି ବେକରେ। ଆଉ କ'ଣ